ନିୟମଗିରି ଅଞ୍ଚଳରୁ ବହୁତ ଥର ଆସିଛନ୍ତି। ନିୟମଗିରି ସୁରକ୍ଷା ସଂଘ ମଞ୍ଚ ବି ଆସିଛନ୍ତି ଏ ପଞ୍ଚାୟତକୁ। ବାରମ୍ବାର ଆମେ ତାଙ୍କୁ ଅନୁରୋଧ ବି କରିଛୁ। ଆସିଥିଲେ, ମଦ ନିବାରଣ, ନିଶା ନିବାରଣ ପାଇଁ ବହୁତ ଆୱାରନେସ୍ ମଧ୍ୟ କରାହେଇଛି। ଯେଉଁ ଯେଉଁ ଗାଁରେ ମଦ ବିକ୍ରି ହେଉଛି, ସେ ଗାଁକୁ ମଧ୍ୟ ଯାଇଛନ୍ତି। ଆମର ଲୋକମାନେ, ମା' ମାନେ, ବାପା ମା' ସବୁ ମିଶିକିରି ଆମେ ମଦ ବନ୍ଦ କରିବା ବୋଲି ସବୁ ଆଲୋଚନା ହେଇଛି। ତଥାପି 2-3 ବର୍ଷ ହେଲାଣି, ଲୋକମାନଙ୍କୁ ବହୁତ ବୁଝାଉଛୁ, କିନ୍ତୁ ଲୋକ ନ ବୁଝିକିରି ଆମର ମଦ ଯେଉଁମାନେ ତିଆରି କରୁଛନ୍ତି, ଭାଟି ଯେଉଁମାନେ ବନେଇଛନ୍ତି, ପ୍ରତ୍ୟେକ ପ୍ରାୟ ସବୁ ଗାଁରେ ମଦ ବିକ୍ରି ହେଉଛି। ଆମର ଲୋକମାନେ ବହୁତ ମଦ ପିଇକିରି ପ୍ରାଣ ମଧ୍ୟ ହରାଇଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଦୁଇଥର, ଏହା ସହିତ ଦୁଇଥର ମଦ ଭାଟିକୁ ଭାଙ୍ଗିଛନ୍ତି। ହେଲେ ବି ଲୋକ ଶୁଣୁନାହାନ୍ତି। ବହୁତ ସଚେତନ କଲେ ମଧ୍ୟ ଲୋକ ଶୁଣୁନାହାନ୍ତି। ସେଥିପାଇଁ ଆଜି ପୁରା ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ଗାଁର ମା, ବାପା, ଭାଇ, ଭଉଣୀମାନେ ଆସିକି ଯେଉଁ ଯେଉଁ ଘରେ ମଦ ରଖିଛନ୍ତି, ଭାଟି ଅଛି, ସେଟାକୁ ଭାଙ୍ଗିବା ପାଇଁ ଆରମ୍ଭ କରିଛନ୍ତି। ଏ ଜାରି ଆମେ ଯେ ପର୍ଯ୍ୟନ୍ତ ଆମର କୁର୍ଲି ପଞ୍ଚାୟତରେ ମଦ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ମୁଁ ହେଉଛି ବାବୁଲା କାଟରାକା। ଆଉ ଆମର ଏଇ କୁର୍ଲି ପଞ୍ଚାୟତରେ ବହୁତ ଆଗରୁ ମଦ ଆନ୍ଦୋଳନ ପାଇଁ ବୋଲିକରି ବହୁତ ମାନେ ଭଲ ଲାଗୁ, ହଁ, କୁହ। ତ ବହୁତ ଆଗରୁ ମଦ ଆନ୍ଦୋଳନ କରାହେଇଥିଲା। ତ ଏଇଟା ତ ମାନେ କାମ ମାନେ କାର୍ଯ୍ୟକାରୀ ହେଇନଥିଲା। ତ ଆଜି ବହୁତ ଦିନ ପରେ ବା ମନା କରାହେଇ ସାରିଲା ପରେ ବି ବହୁତ ଲୋକମାନେ ମଦ ବିକ୍ରି କରୁଛନ୍ତି। ତେଣୁ ଆଜି ସମସ୍ତେ ଯେତିକି ଆମର ବଡ଼ ବଡ଼ ମାନେ ବରିଷ୍ଠ ବାପା ମା ମାନେ ସମସ୍ତେ ଆସିକରି କହିଲେ ଯେ ଆମକୁ ଭାଇମାନେ, ତୁମ ୟୁଥ୍ ଜେନେରେସନ୍ ବାହାର ଆଉ ମଦ ଛାଡ଼ ଆନ୍ଦୋଳନ ପାଇଁ ବୋଲିକରି ସମସ୍ତେ ନେତୃତ୍ୱ ନିଅ ବୋଲିକରି। ତ ଆଜି ଆମେ ବାହାରିଛୁ ମଦ ଛାଡ଼ ଆନ୍ଦୋଳନ ପାଇଁ ବୋଲିକରି। ତ ଆଗାମୀ ନେକ୍ସଟ ଅଗଷ୍ଟ 9 ତାରିଖ ଆମର ବିଶ୍ୱ ଆଦିବାସୀ ଦିବସ ଅଛି। ତ ଏଇ ଆଦିବାସୀ ଦିବସକୁ ଗୋଟେ ଛିଡ଼ା ହୁଅ। ଆଦିବାସୀ ଦିବସକୁ ଆମେ ବହୁତ କାର୍ଯ୍ୟକାରୀ ରୂପେ ମାନେ ଆଗକୁ ନେବୁ ବୋଲିକରି ବହୁତ ଆଶା ଅଛି। ତ ତେଣୁକରି ଆଜି ଏଇ ନେତୃତ୍ୱ ସବୁ କରାହେଇଛି। ଏଇଟା ହେଉଛି ଆମର କୁର୍ଲି ପଞ୍ଚାୟତର ମଦଛାଡ଼ ଆନ୍ଦୋଳନଟା। ଆହୁରି ଏଇ ଆଦିବାସୀ ସମ୍ପ୍ରଦାୟର ସବୁ ପ୍ରାୟ ଯେତିକି ମା ଭଉଣୀମାନେ ସମସ୍ତେ ଆଉ ଆମର ଏଇ ନିଶା ଦ୍ରବ୍ୟ ପାନ କରିକି ସମସ୍ତେ ବହୁତ ନିଜର ମାନେ ଅର୍ଥ, ବ୍ୟବହାର ସବୁକିଛି ହରାଇ ସାରିଛନ୍ତି। ତ ଆଗକୁ ଆହୁରି ବହୁତ ହରାଇବେ ବୋଲିକି, ସେଇଟା ନ ହଉ ବୋଲିକିରି ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେଇଛୁ। ତ ଏଥିପାଇଁ ବୋଲିକିରି ମୁଁ ଆମର ଧନ୍ୟ ମନେ କରୁଛୁ ଯେ ଆମର ଯେତିକି ୟୁଥ୍ ଜେନେରେସନ୍ର ଭାଇମାନଙ୍କୁ ସମସ୍ତେ ଏଇ ନେତୃତ୍ୱରେ ଭାଗ ନେଇଛନ୍ତି। ତ ପୁଣି ଥରେ ଆମେ ପୁଣି ଆଗକୁ ମାନେ ବହୁତ କଠିନ ମାନେ ଆନ୍ଦୋଳନ ନେବାକୁ ଆମେ ଆଗେଇବୁ, ସେଇଟା ପଛେଇବୁନି। କାହିଁକିନା ଆମେ ପ୍ରାୟ ଦେଖି ସାରିଲୁଣି, ଆମ 20-25 ବର୍ଷ ହେଲାଣି ଆମେ ଏଇଠି ଥାଇକିରି, ତ ବାସିନ୍ଦା ହେଇକିରି ଆମେ ଯଦି ଆମ ନିଜର ମାନେ ସୁରକ୍ଷା ନ କରିପାରୁ, ଆମର ଯେତିକି ଆଦିବାସୀ ଭାଇ ଭଉଣୀମାନଙ୍କର ସୁରକ୍ଷା ନ ଦେଇପାରୁ, ତ ଆମର ରହିବାର ମୂଲ୍ୟ କ'ଣ? ଯେତିକି ଆମର ବାହାରେ ରାଜ୍ୟରେ ସମସ୍ତେ ମଦ ଛାଡ଼ ଆନ୍ଦୋଳନ ସବୁକିଛି ହେଇସାରୁଛି, ତ ଆମର କାହିଁ କରିପାରୁନେ? ତ ଆମେ ବି ସେମିତି ଚେଷ୍ଟା କରିବୁ, ବହୁତ ଆଗକୁ ଚେଷ୍ଟା କରିବୁ ମଦ ଛାଡ଼, ମଦ ବନ୍ଦ ହେବ ବୋଲିକିରି।